नमस्कार सत्य सकाल सहित मु अपूर्व नमस्कार मु निवेदिता तो सत्य सकाल प्रतिदिन आम जो प्रथम फेज रे आरंभ करू से आलोचना करूँ जो प्रकृत में अनेक खबर कागज रे कौन सब खबर शिरोनाम रही कौन प्रमुख खबर रही आज आम आप आसीचु पांच छटी भल खबर जो थी आपको देखे प्रकृत में कौन सब खबर से आसी प्रथम खबर जहाँ सूचना आसी पहुँचुचे महाराष्ट्र में तृतीय लहर गोटे मस भर आसपे एने आकलन कर बड़ खबर आसूसी तृतीय लहर जो कहते हैं पिला अधिक प्रभाव पड़े पिला प्रभावित हो एक रिपोर्ट आसपरी सीबीएसई द्वादश रिजल्ट आज बाहर बेले तीस तीस चालीस फर्मुला अर्थात तीस प्रतिशत देन चालीस प्रतिशत यही फर्मुला अपना जाबड़े प्लस टू फर्मुला को नहीं बर्तमान प्लस टू रिजल्ट को नहीं रख्य राज्य सरकार क्यों फर्मुला अपनाऊँच ओडिशार भी नकली कोविड परीक्षा उत्तराखंड रे नकली कोविड परीक्षण को नहीं चित्र सामना को आसवा पर एने पर्दाफाश होशार नकली कोविड परीक्षा कराऊर आकलन करेक समय आपड़ देखुवे आपण नंबर हूँ साहि पड़सा आखपाख संपर्क नंबर को बिना परीक्षण भी बेले बेले मेसेज आसूसी आपण टेस्ट करमूना संग्रह कर तो यह भाव एक उत्तराखंड एक लक्ष नकली कोविड परीक्षार तदंत आरंभ होगापर ओडिशार मध्य समान नकली कोविड परीक्षा होता जहाँ सूचना आसूची एवं जहाँ आकलन कर निहांती अपूर्व आम प्रथम खबर रखिंट जो सीबीएसई रिजल्ट को नहीं जो गोटे कल्पना जल्पना लगि रही है यारि मध्य कोटना कोटि गोटे स्पष्टता आसी तीस तीस चालीस फर्मुला सीबीएसई द्वादश रिजल्ट प्रकाश पाइब तेज जमीक आम अपूर्व आलोचना करते पिला भविष्य कथा जिते बड़े आसूची गोटे द्वंद्व रोच पिला रिजल्ट केमती आसो परवर्त समय जो रिजल्ट को नहीं आम सन्तुष्ट ना आम एक्जाम दे पारू कि ना ये अनेक प्रश्न तक मन आसूँ जो जुलाई 31 सुधा रिजल्ट बाहर एक स्पष्ट कर मार्क रे संतुष्ट नहले परीक्षा मध्य दे पारे जो छात्र छात्री निज मार्क को नहीं संतुष्ट नथिबे से माने परीक्षा दे पारे सतरूपा सामंतराय भुवनेश्वर प्रतिनिधि बाबद आलोचना पे हम सहित जोड़ते सतरूपा सीबीएसई छात्र छात्री जो मैंने रही गोटे द्वंद्व में रही थे रिजल्ट केमती हम केमती रिजल्ट आसो आम रिजल्ट को संतुष्ट नथिबु आम परीक्षा दे पारू कि ना ये गोटे स्पष्टता आसी कौन ए बाबद आलोचना है कौन निष्कर्ष बाहरी देखु निवेदिता गत काली सुप्रीमकोर्टर जहाँ निर्देश रही से ही अनुजाई तीस तीस चालीस यही प्रतिशत द्वादश श्रेणी सीबीएसई रो मार्किंग कारण महामारी जितेबले परीक्षा को बातिल करा जाइतला समस्त सब छात्र छात्री स्वास्थ्य और जीवन सबुठ आग्रे बोली प्रधानमंत्री या गणमाध्यम प्रकाश करते से कही सब छात्र छात्री जीवन प्रथम आग तेणुक परीक्षा को बातिल करा किंतु बातिल करला मार्किंग को लेकिन जितेबले द्वंद्व देखा जाइतला वर्तमान से मार्किंग को जहाँ द्वंद्व रही वर्तमान से पूर्णच्छेद पड़ी द्वादश श्रेणी सीबीएसई परीक्षार तो तीस तीस चालीस प्रतिशत रे मार्किंग करा जिबो दशम श्रेणी में जो पांचटी सब्जेक्ट रही पांचटी सब्जेक्ट भितर तीन टी सब्जेक्ट छात्र छात्री जो सबुठ भल प्रदर्शन करसेंट निजी ठीक से ही भारत प्लस टू फास्ट इयर छात्र छात्री पांचटी विषय जो तीन टी विषय सबुठ अधिक भल प्रदर्शन करेंगे से तीस परसेंट निजी कह प्लस टू सेकेंड इयर प्लस टू सेकेंड इयर प्री बोर्ड में जो परीक्षा देते छात्र छात्री मैंने से जहाँ भल प्रदर्शन कर चालीस परसेंट मार्क नि से मार्किंग होली सुप्रीमकोर्ट या राय प्रकाश कर सब बड़ कथा है जो भी छात्र छात्री यही मार्क को लेकिन संतुष्टि प्रकाश करेंगे ना से पुनः परीक्षार व्यवस्था करूचना दिखाई सीबीएसई पक्ष सूचना दि जाएगी तो जो रही छात्र सब बड़ कथा है जुलाई मसर एक तारिख सुधा सीबीएसई द्वादश श्रेणी परीक्षा फल प्रकाश पावली गत काल सूचना मिल सारी तो कौटि ना कौट छात्र छात्री भितर जो द्वंद्व रही छात्र छात्री भितर जो द्वादश सीबीएसई द्वादश श्रेणी फर्मुला अपना जाऊँच तीस तीस चालीस जदिओ तत्सत राज्य में प्लस टू परीक्षा को बातिल फर्मुला राज्य सरकार अपने पारती एने शिक्षाविद मत कौन एने किसी प्रतिक्रिया सामना को आसी कि निहाति भाव में देखु अपूर्व गत काली एथन एक बैठक बसी गत काली जो बैठक बसी से सूचना दि जाएगी कि गत काली राति सुधा चूड़ांत रिपोर्ट देवे जो एगार जनिया टीम करा टीम भितर गत काली चूड़ांत रिपोर्ट देखिए किभली भाव में मार्किंग हम सीएचएससी बोर्ड किंतु सीएचएससी बोर्ड रे एक असुविधा उपजी कारण छात्र छात्री माने प्लस टू फास्ट इयर रे परीक्षा भल भाव में हो न थाए जो प्री बोर्ड परीक्षा कही था गुरुत्व भाव में सीएचएससी कर न थाए
तो एबे जो प्रश्न उठुछि छात्र छात्री माने जो प्लस टू रो जो मार्किंग मार्क आसीबो सीएचएसई मार्क जो रहिछि ता उपरे समस्तक नजर रहिछि कारण जो भी छात्र छात्रींकर मार्किंग हबो जहाँ वर्तमान परिप्रेक्षी रे जणा पडुछि दशम श्रेणी रे सेमाने जेतिकी मार्क सिक्योर करिसेंती महाराष्ट्र तृतीय लहर होगा नहीं आशंका देखा दी एने आकलन करश्वस्तिकर खबर यह रही तृतीय लहर जो कहला पाने अधिक प्रभावित हे पाने अधिक अफेक्ट हो पारती कि तृतीय लहर पाने से प्रभावित हेनी बोली एक आकलन प्रकाश पाई कि 80 लाख आक्रांत होगा आशंका केवल महाराष्ट्र में 8 लाख को छुई पारे सक्रिय मामला तो यही खबर सामनाक आसा पर क्योंकि ना क्योंकि तृतीय लहर को नहीं जो द्वंद तृतीय लहर को नहीं जो आशंका था ता धीरे धीरे दृढ़ीभूत होबार लगी। गगन विश्वाल आम नुआदिल्ली प्रतिनिधि अच्छा अधिक सूचना पाई गगन जो आशंका करा तृतीय लहर बोधहुए यथाशीघ्र आसीपे खासकर महाराष्ट्र में आशंका प्रकाश पाउछी मासे भितर तृतीय लहर आसीबो तो यह दृष्टि रखी महाराष्ट्र सरकार तरफ कौन प्रस्तुत केन्द्र सरकार कौन ब्लू प्रिंट कर खासकर पिलां को नहीं जो शंका प्रकाश पाला पिलाने अधिक प्रभावित हो पारती जदिव से शंकर किसी मात्र भट्टा पड़ी आकलन आसवापर किंतु तमाम चित्र कौन रही है जदि तृतीय लहर मासे भितर आसुची महाराष्ट्र सरकार प्रस्तुत यार मुकाबला पाई देखो अपूर्व निश्चित भाव राज्य सरकार को जो कोविड टास्क फोर्स रही गोटे रिपोर्ट गत काली राज्य सरकार को उल्लेख कर ब्रिटेन रे 3 रु 4 सप्ताह मध्य जो द्वितीय लहर प्रशमित होता 3 रु 4 सप्ताह मध्य सेठे तृतीय लहर आसला तेणु बर्तमान से देखुं राज्य में जो पंचम पर्याय अनलॉक प्रक्रिया आरंभ है तेणु सबुठ गली कंदी मार्केट जो रही स्टेशन रही प्लाटफर्म रही सबुठ बर्तमान नाही नथिबा भिड़ देखा मिलूँ मसे रु अधिक समय जेहेतु लोक घरे रही तेणु जो प्रवासी मैंने घर को फेरी थे बर्तमान महाराष्ट्र मुखा होती खास कर मुंबई पुणे जो बड़ बड़ी रही नाही नथिबा भिड़ देखा मिलूँ लोक मैंने सठिक रूप से सठिक ढंग से मास्क पिंधु ना तेणु ये सब चित्र को अनुशीलन कर राज्य सरकार को गोटे चेतावनी राज्य सरकार को सूचना देखते खुब शीघ्र आम दुई रु 4 सप्ताह मध्य थर्ड लहर को जी जदि तृतीय लहर को महाराष्ट्र जाऊँ तेणु दैनिक संक्रमण जो हार रही जो प्रथम लहर जो हार था द्वितीय लहर जो हार था 80-90% अधिक हम माने डबल रु अधिक रही सीधा मेसेज देते जो टोटल संक्रमण संक्रमित संख्या से उल्लेख करते प्रथम पर्याय प्रथम लहर 19 लाख था महाराष्ट्र में द्वितीय लहर ता डबल होता मानते 40 लाख पाखापाखी पहुंचला कि तृतीय लहर जदि आसुची तेणु ता 1.5 मानने देढ़ गुणा आहरी वृद्धि हो पाए मानते टोटल जदि संख्या देखिए 80 लाख सहे लक्ष पर्यंत मानते गोटे कोटी पर्यंत संख्या असंक्रमण संख्या 80 लक्ष रु 100 लक्ष पर्यंत मानते गोटे कोटी पर्यंत संख्या असंक्रमण संख्या 80 लक्ष रु 100 लक्ष पर्यंत मानते गोटे कोटी पर्यंत संख्या 80 लक्ष रु 100 लक्ष पर्यंत मानते गोटे कोटी पर्यंत संख्या 80 लक्ष रु 100 लक्ष पर्यंत मानते गोटे कोटी पर्यंत संख्या 80 लक्ष रु 100 लक्ष पर्यंत मानते गोटे कोटी पर्यंत संख्या 80 लक्ष रु 100 लक्ष पर्यंत मानते गोटे कोटी पर्यंत संख्या 80 लक्ष रु 100 लक्ष पर्यंत मानते गोटे कोटी पर्यंत संख्या 80
କିଛି ନା କିଛି କୋହଳ ଦିଆଯାଇଛି। ସବୁ ରାଜ୍ୟ ସରକାର ଯୋ ପୂର୍ବରୁ ସଟଡାଉନ ଲକଡାଉନ ଯୋ କର୍ଫ୍ୟୁ ରଖିଥିଲେ କୋଉଠି ନା କୋଉଠି ସେମାନେ କୋହଳ ରଖିଛନ୍ତି, କାହିଁକି ନା ଜୀବିକାର କଥା ମଧ୍ୟ ଆସୁଛି। ଲୋକମାନେ ଇନକମ କରିଲେ ଖାଇବେ, ତେଣୁ ଜୀବିକାର କଥା ଯେହେତୁ ଆସୁଛି, ତେଣୁ ଜୀବନ ଏବଂ ଜୀବିକା ଉଭୟଙ୍କୁ ପ୍ରାୟୋରିଟି ଦେଇକି କେନ୍ଦ୍ର ସରକାରଙ୍କର ଯୋଉ ମୋଟୋ ଥିଲା ଜୀବନ ଏବଂ ଜୀବିକା ଉଭୟଙ୍କୁ ପ୍ରାୟୋରିଟି ଦିଆଯିବ, ତେଣୁ ସେହି ଆଧାରରେ ରାଜ୍ୟ ସରକାର ମାନେ କୋହଳ ଦେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ଅନେକ ଲୋକ ଅମାନିଆ ହଉଛନ୍ତି, ତେଣୁ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପୂର୍ବରୁ ଆମେ ଦେଖିଥିଲେ ଯେ ସବୁ ରାଜ୍ୟରେ ଫାଇନ୍ କୁ ଅଧିକ ବୃଦ୍ଧି କରାଯାଇଥିଲା, ତେଣୁ ହୁଏତ ଫାଇନ୍ ଗୋଟେ ମାଧ୍ୟମ ହେଇପାରେ, ଫାଇନ୍ ଦ୍ଵାରା ହୁଏତ ଲୋକମାନେ ଅଧିକ ସଚେତନ ହେଇପାରିବେ, ତେଣୁ ତାଙ୍କୁ ଇମ୍ପୋଜ୍ କୁ ଆହୁରି କଡାକଡି କରିବାର ଆବଶ୍ୟକତା ରହିଛି। ଯୋଉ କଥା ଅପୂର୍ବ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ କୋଉଠି ନା କୋଉଠି ତୃତୀୟ ଲହରରେ ସବୁଠୁ ଆଶ୍ୱସ୍ତିକର ଖବର ହଉଛି ପିଲାମାନେ ଆଫେକ୍ଟ ହେବେନି, କିନ୍ତୁ ଆଉ ଗୋଟେ ଯଦି କହିବେ ଚିନ୍ତାଜନକ ଖବର ହଉଛି ମଧ୍ୟବିତ୍ତ। ମଧ୍ୟବିତ୍ତ ପ୍ରଥମ ଏବଂ ଦ୍ୱିତୀୟ ଲହରେ କମ୍ ଆଫେକ୍ଟେଡ୍ ହେଇଥିଲେ ବୋଲି ଯାହା ବିଶେଷଜ୍ଞ ମାନେ ରିପୋର୍ଟ ଦେଉଛନ୍ତି, କିନ୍ତୁ ତୃତୀୟ ଲହରେ ସବୁଠୁ ବେଶୀ ଆଫେକ୍ଟେଡ୍ ମଧ୍ୟବିତ୍ତ ହେବେ ବୋଲି
ଯୋଉଟା ଇନଫରମେସନ ଆସୁଛି ତେଣୁ ଯଦି ମଧ୍ୟବିତ୍ତ ଆଫେକ୍ଟେଡ ହୁଅନ୍ତି ତେବେ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ଚିନ୍ତା ବଢିପାରେ କାହିଁକି ନା ଗରିବ ପାଇଁ ସେମାନେ ସ୍କିମ୍ ଆଣୁଛନ୍ତି ଏବଂ ଯୋଉମାନେ ହାଇ କ୍ଲାସ ରହୁଛନ୍ତି ସେମାନଙ୍କର ମଧ୍ୟ ସାଲେରୀ ରହିଛି କିନ୍ତୁ ବେଶୀ ଆଫେକ୍ଟେଡ ଯଦି ମଧ୍ୟବିତ୍ତ ହୁଅନ୍ତି ତେଣୁ କୋଉଠି ନା କୋଉଠି କେନ୍ଦ୍ର ସରକାର ହୁଅନ୍ତୁ ବା ସବୁ ରାଜ୍ୟ ସରକାରଙ୍କ ଚିନ୍ତା ଆଗାମୀ ଦିନରେ ବଢିପାରେ ଓକେ ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ଆମ ନୂଆଦିଲ୍ଲୀ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ମହାରାଷ୍ଟ୍ରରେ ତୃତୀୟ ଲହର ଆଶଙ୍କା ପ୍ରକାଶ କରାଯାଉଛି ଯେ ମାସେ ଭିତରେ ତୃତୀୟ ଲହର ଆସିପାରେ ଆଉ ବଡ଼ କଥା ହେଉଛି ଯେ ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଅଧିକ ପ୍ରଭାବଶାଳୀ ରହିବ ଏବଂ ଏଥିରେ ପ୍ରାୟ 80 ଲକ୍ଷରୁ 1 କୋଟି ଲୋକ ପର୍ଯ୍ୟନ୍ତ ଲୋକ ପ୍ରଭାବିତ ହୋଇପାରନ୍ତି ଯାହାକି ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇଛି ନିହାତି ଅପୂର୍ବ ଅପୂର୍ବ ଆମେ ପରବର୍ତ୍ତୀ ଖବର ରଖିଛନ୍ତି ଯେ ଉତ୍ତରାଖଣ୍ଡରେ 1 ଲକ୍ଷ ନକଲି କୋଭିଡ ପରୀକ୍ଷାର ତଦନ୍ତ ଆରମ୍ଭ ଏହାରି ମଧ୍ୟରେ କେବଳ ଉତ୍ତରାଖଣ୍ଡ କହିବାନି ଓଡ଼ିଶାରେ ମଧ୍ୟ ନକଲି କୋଭିଡ ପରୀକ୍ଷା କରାଯାଉଛି ଯାହାକୁ ନେଇ ଗୋଟେ ଚର୍ଚ୍ଚା ମଧ୍ୟ ଜୋର ଧରଲାଣି ଏମିତି କିଛି କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କେମିତି ନକଲି ଟେଷ୍ଟ କରାଯାଉଛି ଅପୂର୍ବ ଗୋଟେ କଥା ହେଉଛି ଗୋଟିଏ ପଟେ ଟେଷ୍ଟିଂ ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରାଯିବ କାହିଁକି ନା ବର୍ତ୍ତମାନ ସମୟରେ ଲୋକେ ଯେତେବେଳେ ଭୟଭୀତ ହେଉଛନ୍ତି ଯେ ନିଜ ଆଡୁ ଯାଉନାହାନ୍ତି ଟେଷ୍ଟ କରିବା ପାଇଁ କେମିତି ଘର ଘର ବୁଲି ଟେଷ୍ଟିଂ କରାଯିବ ଏବଂ ଟେଷ୍ଟ କଲେ ହିଁ ପଜିଟିଭିଟି ଜଣାପଡ଼ିବ ସଠିକ୍ ସମୟରେ ଟ୍ରିଟମେଣ୍ଟ କରିପାରିବେ ମୃତ୍ୟୁ ସଂଖ୍ୟାକୁ ରୋକ ଲଗାଯାଇପାରିବ କିନ୍ତୁ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି ତେବେ କୋଟ ନା କୋଟି ଲୋକଙ୍କ ମଧ୍ୟରେ ଭୟ ଉପୁଜିବା ସ୍ୱାଭାବିକ ଯେ ଯଦି ନକଲି କୋଭିଡ ପରୀକ୍ଷା କରାଯାଉଛି ତେବେ କେମିତି ସ୍ପଷ୍ଟତା ଆସିବ ଯେ ଜଣେ କେମିତି ଜାଣିବ ସେ କୋଭିଡ ଦ୍ୱାରା ଆକ୍ରାନ୍ତ କି ନୁହେଁ ଏ ବାବଦରେ ଆଲୋଚନା କରିବା ଇମ୍ରାନ ଖାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଇମ୍ରାନ ଉତ୍ତରାଖଣ୍ଡରେ 1 ଲକ୍ଷ କୋଭିଡ ପରୀକ୍ଷାର ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି ୟାରି ମଧ୍ୟରେ କୁହାଯାଉଛି ଯେ ଓଡ଼ିଶାରେ ମଧ୍ୟ ନକଲି କୋଭିଡ ପରୀକ୍ଷା ହେଉଛି ଇଏ ତ ଚିନ୍ତାଜନକ କଥା ଦେଖନ୍ତୁ ଯେଭଳି ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ଉତ୍ତରାଖଣ୍ଡରେ ଯୋଉ ନକଲି କୋଭିଡ ପରୀକ୍ଷାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି କାହିଁକି ନା ଯେହେତୁ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ କୁମ୍ଭମେଳା ହେଇଥିଲା କୁମ୍ଭମେଳାରେ ପାଖାପାଖି 1 ଲକ୍ଷ ଶ୍ରଦ୍ଧାଳୁଙ୍କର କୋଭିଡ ପରୀକ୍ଷା ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ 1 ଲକ୍ଷ କୋଭିଡ ଆକ୍ରାନ୍ତଙ୍କର ଯୋଉ ପରୀକ୍ଷା ହେଇଥିଲା ତାହା ନକଲି ବୋଲି ସେଠି ପ୍ରମାଣିତ ହୋଇଥିଲା ଏବଂ ଜଣେ ଏଲ୍ଆଇସି ଏଜେଣ୍ଟ ଯିଏ ଥିଲେ ତାଙ୍କର କୋଭିଡ ପରୀକ୍ଷା ଯେତେବେଳେ ସେ କରିନଥିଲେ ତାଙ୍କ ପାଖରୁ ତାଙ୍କର କୋଭିଡ ଟେଷ୍ଟ ବା ସ୍ୱାବ ସେ ଦେଇନଥିଲେ କିନ୍ତୁ ତାଙ୍କ ପାଖକୁ ମେସେଜ ଆସିଥିଲା ଯେ ସେ ତାଙ୍କର କୋଭିଡ ନମୁନା ବା ସ୍ୱାବ ତାଙ୍କ ଦେଇଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥା ଯଦି ଓଡ଼ିଶା ଦେଖିବେ ଓଡ଼ିଶାରେ ମଧ୍ୟ ସେ ସମାନ ଚିତ୍ର ସାମ୍ନାକୁ ଆସିଛି ବିଭିନ୍ନ ଜିଲ୍ଲା ମାନଙ୍କରେ ମଧ୍ୟ ସେ ସମାନ ଅଭିଯୋଗ ଆସିଛି ଯେଉଁମାନେ ସ୍ୱାବ ଦଉନାହାନ୍ତି କି ସେମାନେ କୋଭିଡ ପରୀକ୍ଷା କରୁନାହାନ୍ତି କିନ୍ତୁ ତାଙ୍କ ପାଖକୁ ମେସେଜ ଆସୁଛି ଯେ ସେମାନେ କାଳେ କୋଭିଡ ପରୀକ୍ଷା କରିଛନ୍ତି ଖାଲି ଏତିକି ନୁହେଁ ବରଗଡ଼ର ଜିଲ୍ଲାରେ ଜଣେ ରହୁଥିବା ବ୍ୟକ୍ତି ଯିଏକି ବର୍ତ୍ତମାନ ଆମେରିକାରେ ରହୁଛନ୍ତି ଆମେରିକାରେ ସେ ରହୁଛନ୍ତି କିନ୍ତୁ ତାଙ୍କ ପାଖକୁ ଏସ୍ଏମ୍ଏସ୍ ବା ମେସେଜ ଯାଇଛି ଯେ ସେ ସ୍ୱାବ ଦେଇଛନ୍ତି ତାଙ୍କର କୋଭିଡ ପରୀକ୍ଷା ସେ କରିଛନ୍ତି ଏବଂ ବରଗଡ଼ ଜିଲ୍ଲାରୁ ହିଁ ତାଙ୍କର କୋଭିଡ ପରୀକ୍ଷା ହେଇଛି ବୋଲି ସେ ତାଙ୍କ ପାଖକୁ ମେସେଜ ଦେଇଥିଲେ ତା ପରବର୍ତ୍ତୀ ଅବସ୍ଥାରେ ସେ ସେହି ମେସେଜକୁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ଏବଂ ବରଗଡ଼ ଜିଲ୍ଲାପାଳଙ୍କୁ ସେ ଟ୍ୱିଟ୍ ମଧ୍ୟ କରିଥିଲେ ଏବଂ ଟ୍ୱିଟ୍ କରିକି ତାଙ୍କର ରାଜ୍ୟରେ ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି ଉତ୍ତରାଖଣ୍ଡ ଭଳି ଦେଖନ୍ତୁ ଯୋଉ ବର୍ତ୍ତମାନ ଯୋଉ ଏଭଳି ଭାବରେ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯୋଉମାନେ ସ୍ୱାବ ପରୀକ୍ଷା କରୁନାହାନ୍ତି ତାଙ୍କ ପାଖକୁ ମେସେଜ ଯାଉଛି ଏବଂ ଏହା ପଛରେ କିଛି ଗୋଟେ ବଡ ରାକେଟ କାମ କରୁଛି କି ଲୋକମାନଙ୍କୁ ଠକିବା ପାଇଁ କାହିଁକି ନା ଯେତେବେଳେ ଲୋକମାନଙ୍କୁ ଠକାମିର ଶିକାର ଯଦି ଲୋକ ହେବେ କାହିଁକି ନା ଯେହେତୁ ଡିଜିଟାଲ ମାଧ୍ୟମରେ ବର୍ତ୍ତମାନ ସବୁ କିଛି ନେଣ ଦେଣ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କାମ ବର୍ତ୍ତମାନ କରାଯାଉଛି ତ ଯଦିଓ ଏଥିରେ କୌଣସି ଠକାମିର ଶିକାର କୌଣସି ବ୍ୟକ୍ତି ହୁଅନ୍ତି ତାହେଲେ ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ କାହିଁକି ନା ଏହାକୁ ନେଇକି ରହିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଷଡ଼ଙ୍ଗୀ ପଣ୍ଡିତ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଯଦିଓ ସେପରି ଭାବରେ କୌଣସି ଘଟଣା ଘଟିଛି କିନ୍ତୁ କେଉଁ ଲୋକ ଠକାମିର ଶିକାର ହୋଇନାହାନ୍ତି ଯଦିଓ ଠକାମିର ଶିକାର ହୁଅନ୍ତି ଏପରି ଭାବରେ ଅଭିଯୋଗ ଆସେ ତାହେଲେ ସେ ବାବଦକୁ ନେଇକି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ଏନ୍ଏଚ୍ଏମ୍ ବା ନ୍ୟାସନାଲ ହେଲ୍ଥ ମିଶନ ଡାଇରେକ୍ଟର ଷଡ଼ଙ୍ଗୀ ପଣ୍ଡିତ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେତେବେଳେ ଉତ୍ତରାଖଣ୍ଡରେ ପାଖାପାଖି 1 ଲକ୍ଷ କୋଭିଡ ପରୀକ୍ଷାର ତଦନ୍ତ ନକଲି କୋଭିଡ ପରୀକ୍ଷାର ତଦନ୍ତ ହେଉଛି ଓଡ଼ିଶାରେ ମଧ୍ୟ ଏହାର ତଦନ୍ତ ହେଉ ଏହା ଆମେ ଆଶା କରିବା ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ ତେବେ ଅପୂର୍ବ ଯଦି କହିବା ଆପଣ ଜାଣିଥିବେ ନୟାଗଡ଼ରୁ ମଧ୍ୟ ସମାନ ଅଭିଯୋଗ ଆସିଥିଲା ପାଖାପାଖି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୋଟେ ଜାଗାରେ ଟେଷ୍ଟ କରାଇଥିଲେ ତାଙ୍କର ପଜିଟିଭ ଆସିଥିଲା ଏବଂ ଅନ୍ୟ ଜାଗାରେ ଯେତେବେଳେ ସେମାନେ ଯେ ଟେଷ୍ଟ କରାଉଛନ୍ତି ସେଠାରେ ନେଗେଟିଭ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉନି କି ରାଜ୍ୟ ସରକାର ତଦନ୍ତ ମଧ୍ୟ କରନ୍ତୁ କାରଣ ଅନେକ ଲୋକଙ୍କର କେବଳ ନୟାଗଡ଼ ନୁହଁ ଅନେକ ଲୋକଙ୍କର ଅଭିଯୋଗ ଆସୁଛି ଯେ ସେମାନେ ପରୀକ୍ଷା କରେ ହିଁ ନାହାନ୍ତି କିନ୍ତୁ ତାଙ୍କ ପାଖକୁ ମେସେଜ ଆସୁଛି ଯେ ସେମାନେ ପରୀକ୍ଷା କରାଇଛନ୍ତି ସ୍ୱାବ କଲେକ୍ଟ କରାଯାଇଛି ତ ଏହାର ଗୋଟେ ରୀତିମତ ତଦନ୍ତ ହେବା ଆବଶ୍ୟକ ଏବଂ ଯାହାଫଳରେ କି ସତ ଏବଂ ମିଛ କ'ଣ ତାହା ପଦାକୁ ମଧ୍ୟ ଆସିପାରିବ ଆପଣ ଦେଖୁଛନ୍ତି ସତେଜ ସକାଳ ଆଗକୁ ଆହୁରି ଖବର ରହିଛି ତାହା ଆପଣ ନଜର ପକାଇବା ଆମ ସହିତ ଜଣେ ଗେଷ୍ଟ ମଧ୍ୟ ରହିବେ ଯିଏକି ଜଣେ କମେଡ଼ିଆନ୍ ତାଙ୍କଠାରୁ କମେଡ଼ି ମଧ୍ୟ ଶୁଣିବା ସମୟ ହେଉଛି ଏକ ବ୍ରେକ୍ର
ବ୍ରେକଫାଷ୍ଟ ପୁଣି ଥରେ ସ୍ୱାଗତ। ଏବେ ଦେଖିବା ଯେ କରୋନା କାଳରେ କେମିଳି ଭାବେ ଖାଦ୍ୟ ନିରାପତ୍ତା ଯୋଜନାରୁ ଅନେକ ଲୋକ ବଞ୍ଚିତ ହେଉଛନ୍ତି, ଅନେକ ଗରିବ ବଞ୍ଚିତ ହେଉଛନ୍ତି, ଏଭଳି ଖବର ଆସୁଛି ଭଦ୍ରକରୁ। ସରକାର ଖାଦ୍ୟ ନିରାପତ୍ତା ପାଇଁ ଲୋକଙ୍କର ତମାମ ଯୋଜନା କରୁଛନ୍ତି, ବିଭିନ୍ନ ଯୋଜନା କରାଯାଉଛି। କେମିଳି ଭାବେ କୌଣସି ମଧ୍ୟ ଜଣେ ମଧ୍ୟ ଭାରତୀୟ ଭୋକିଲା ରହିବେ ନାହିଁ, କିନ୍ତୁ ଏପଟେ ଖାଦ୍ୟ ନିରାପତ୍ତା ଯୋଜନାରୁ ବଞ୍ଚିତ ହେଉଛନ୍ତି ଗରିବ। କରୋନା କାଳରେ ସରକାର ଚିହ୍ନଟ କରିବେ କି, ଏନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଖବର ଆସୁଛି ଭଦ୍ରକରୁ, ଭଦ୍ରକରୁ ଏ ଖବର ଆସୁଛି। ଅପୂର୍ବ ଦୀପ୍ତି ମଧ୍ୟ ଆମର ଅଛନ୍ତି ରିପୋର୍ଟର, ତାଙ୍କ ସହିତ ଆଲୋଚନା କରିବା ଯେ ଯେତେବେଳେ ଯିଏ ରହିଛି ଭଦ୍ରକର ଆମ୍ବରୋଳ ଗାଁଟି ରହିଛି, ଆମ୍ବରୋଳି ଯେଉଁଠାରେ କି ସୁକଦେବ ନାମକ ଜଣେ ଗରିବ ପରିବାର ରୁହନ୍ତି, ସୁକଦେବ ନାମକ ଜଣେ ବ୍ୟକ୍ତି ରୁହନ୍ତି ଏବଂ ସେ ଦିନ ମଜୁରିଆ, ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି, ମଜୁରୀ ଲାଗିଲେ କାମ କରନ୍ତି। ଯେହେତୁ କରୋନା ମହାମାରୀର ସମୟ, କାମ ମଧ୍ୟ ମିଳୁନି, ୟାରି ମଧ୍ୟରେ ତାଙ୍କ ପାଖେ କାର୍ଡ ମଧ୍ୟ ନାହିଁ। କେବଳ ସୁକଦେବକୁ କଥା କହିବାନି, ଅପୂର୍ବ ରାଜ୍ୟରେ ଆପଣ ଯେକୌଣସି ଅଞ୍ଚଳକୁ ଯାଆନ୍ତୁ, ଏଇ ଅଭିଯୋଗ ହିଁ ଆସୁଥିବ ଯେ କାର୍ଡଟି ନାହିଁ। ଯେଉଁ ସରକାର, ରାସନ କେନ୍ଦ୍ର ସରକାର ବାରମ୍ବାର ଯେମିତିକି ଆପଣ କହୁଥିଲେ ଯେ ଯେଉଁ ଯୋଜନା ରହିଛି ଖାଦ୍ୟ ନିରାପତ୍ତା ଯୋଜନା, ଏଥିରେ କୌଣସି ଭାରତୀୟ ଯେମିତି ବଞ୍ଚିତ ରହିବେନି ସେଥିପାଇଁ ଯୋଜନା କରୁଛନ୍ତି ଆଉ କେମିତି ବାଦ ପଡ଼ିବେନି ସେ ନେଇ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ରାଜ୍ୟରେ ଯେଉଁ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ଅନେକ ହିତାଧିକାରୀ ବର୍ତ୍ତମାନ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି, ରାସନ ସାମଗ୍ରୀ ପାଇପାରୁନାହାନ୍ତି, ଯାହାର ଚିତ୍ର ସାମ୍ନାକୁ ଆସୁଛି ଭଦ୍ରକରୁ। ଦୀପ୍ତି ଅଛନ୍ତି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ ଦୀପ୍ତି। ଏ ସୂଚନା କେଉଁଠି ନା କେଉଁଠି ସଙ୍କଟଜନକ ସ୍ଥିତି ସୃଷ୍ଟି କରିପାରେ, କାରଣ ଯଦି ଏହି ମହାମାରୀ ସମୟରେ କୌଣସି ମଧ୍ୟ ପରିବାର ଖାଦ୍ୟ ନିରାପତ୍ତା ଯୋଜନାରୁ ବଞ୍ଚିତ ହେଉଛନ୍ତି, ତେଣୁ ତାଙ୍କ ଜୀବନ ଦୁର୍ବିଷ୍ଟ ମଧ୍ୟ ହୋଇପାରେ। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ତରଫରୁ କିଛି ନିଷ୍ପତ୍ତି ନିଆଗଲାଣି ଏପର୍ଯ୍ୟନ୍ତ? ଦେଖନ୍ତୁ ଅପୂର୍ବ, କାହିଁକିନା ଆମେ ଯଦି କହିପାରିବା ତାହେଲେ ଭଦ୍ରକ ଜିଲ୍ଲାର ଯେଉଁ ଆମ୍ବରୋଳି ପଞ୍ଚାୟତ ଅଛି, 10ରୁ ଉର୍ଦ୍ଧ୍ୱ ପରିବାର ଏବେ ରାସନ କାର୍ଡ଼ରୁ ବି ବଞ୍ଚିତ ଅଛନ୍ତି। କେବଳ ସୁକଦେବ ଜନା ନୁହେଁ, ଅମର ବାରିକ ବି ଅଛନ୍ତି ଏବଂ ଶିବାନନ୍ଦ ବିଧାଣୀ ବି ଅଛନ୍ତି। ଯଦି ଦେଖିବାକୁ ଯିବା ଏମିତି ଅନେକ ଯେଉଁ ରହିଛନ୍ତି 10ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ରାସନରୁ ବଞ୍ଚିତ, ଯେହେତୁ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ ଯେପରି ଭାବରେ କହିଛନ୍ତି ଗରିବ ଖଟିକିଆ ଲୋକମାନଙ୍କ ପାଖରେ କୌଣସି ଯୋଜନାରୁ, ସରକାର ଯୋଜନାରୁ କେହି ବଞ୍ଚିତ ହେବେନି ଏବଂ ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ଏଇ ଯେଉଁ ସମସ୍ତ ସରକାରୀ ଯୋଜନା ପହଞ୍ଚିବ, କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଯେଉଁ ରହିଛି ବାସ୍ତବର ଚିତ୍ର ଯଦି ଦେଖିବାକୁ ଯିବା ଏବେ ବି ଲୋକ, ଗରିବ କଟିକିଆ ଦିନ ମଜୁରିଆ ଲୋକମାନେ ରାସନରୁ ବଞ୍ଚିତ ହେଉଛନ୍ତି। କାହିଁକିନା ଯେହେତୁ ରାସନ କାର୍ଡ଼ ନାହିଁ ବୋଲି ସେମାନେ ଏଇ ଯେଉଁ ମହାମାରୀ କରୋନା ସମୟରେ ଦେଖନ୍ତୁ ଦୁଇ ଓଳି କାମ ବି ମଧ୍ୟ ପାଉନାହାନ୍ତି, ସେ ନା କାମ କରିପାରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିବାର ପୋଷି ପାରୁଛନ୍ତି, ବହୁତ କଷ୍ଟରେ ତାଙ୍କର ପରିବାର ଚଳୁଛନ୍ତି ନା ଏପର୍ଯ୍ୟନ୍ତ ପ୍ରଶାସନ ନିଦା ବିଷ୍ଣୁ। ହଁ ଦେଖନ୍ତୁ ଅପୂର୍ବ, ଏ ନେଇକି ଆମେ ଯେତେବେଳେ ସ୍ଥାନୀୟ ବିଡ଼ଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବିଡ଼ଙ୍କ କାନରେ ଯେତେବେଳେ ପକାଇଥିଲୁ, ସାର୍ ଏଇ ଯେଉଁ ପଞ୍ଚାୟତ ରହିଛି ଆମ୍ବରୋଳି ପଞ୍ଚାୟତରେ 10ରୁ ଉର୍ଦ୍ଧ୍ୱ ପରିବାର ଯେତେବେଳେ ରାସନରୁ ବଞ୍ଚିତ ହୋଇଛନ୍ତି, ତାଙ୍କର ଛୁଆପିଲା ଗରିବ ଯେଉଁ ପରିବାର ନେଇକି ଚଳିବା ପାଇଁ କଷ୍ଟକର ହୋଇପଡ଼ିଛି, କାମଧନ୍ଦା ମିଳୁନି, ସାର୍ ସେଇପାଇଁ କହିଥିଲେ ଦେଖନ୍ତୁ ମୁଁ ଏବେ ତ ନୂଆ ଜଏନ୍ କରିଛି, ଯେଉଁ ବିଡ଼ିଓ ଅଛନ୍ତି ଯିଏ ଭଦ୍ରକରେ ସେ ନୂଆ ଜଏନ୍ କରିଛନ୍ତି, ସେ ବି କହିଲେ ମୋ ପାଖରେ ସୂଚନା ନଥିଲା, କିନ୍ତୁ ଆପଣ ଯେହେତୁ ସୂଚନା ଦେଲେ ସେମାନଙ୍କର ଯେଉଁ ଆବେଦନ ରହିଛି ପୁନର୍ବାର ଆବେଦନ କଲେ ଆମେ ଦେଖିବୁ ରାଜ୍ୟ ସରକାରଙ୍କର ଯେଉଁ ରହିଛି ସ୍କିମ୍ ରହିଛି ସେ ଯୋଜନାରେ ତାଙ୍କୁ ସାମିଲ କରିକି ଏବଂ ଯେଉଁ ଖାଦ୍ୟ ନିରାପତ୍ତା ଯୋଜନାରେ ଯେଉଁ ବଞ୍ଚିତ ହୋଇଛନ୍ତି ତାଙ୍କୁ ସାମିଲ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଯେଉଁ କରୋନା ମହାମାରୀ ସମୟରେ କିପରି ଭାବରେ ରାସନ ପାଇବେ ସେ ନେଇ ସେ ଚିନ୍ତା କରିବେ ଏବଂ ପରବର୍ତ୍ତୀ ସମୟରେ ସେ କହିଛନ୍ତି ତାଙ୍କୁ କରାଇଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅପୂର୍ବ, ଓକେ, ବହୁତ ଧନ୍ୟବାଦ ଦୀପ୍ତି। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ, ଆମେ ମଧ୍ୟ ଆଶା କରିବା ଯେ ଏ ଗରିବ ପରିବାରଗୁଡ଼ିକର ଦୁଃଖ ପ୍ରଶାସନର ନଜରକୁ ଯଥାଶୀଘ୍ର ଆସୁ ଏବଂ ପ୍ରଶାସନ ଏ ଦିଗରେ ତ୍ୱରିତ ପଦକ୍ଷେପ ନେଉ ଯେ କମ୍ ସେ କମ୍ ମହାମାରୀ ସମୟରେ ଯେଭଳି ଭାବେ ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ଏମାନଙ୍କୁ ହଇରାଣ ହରକତ ହେବାକୁ ନ ପଡ଼େ, ଖାଦ୍ୟ ନିରାପତ୍ତା ଯୋଜନାକୁ ପ୍ରଶାସନ ଯଥାଶୀଘ୍ର ସ୍ୱୀକାର କରୁ ବା ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉ ଆମେ ଆଶା କରିବା ଭଦ୍ରକ ଜିଲ୍ଲା ପ୍ରଶାସନ ଠାରୁ। ନିହାତି ଭାବରେ ଆଶା କରିବା ଭଦ୍ରକ ଜିଲ୍ଲା ପ୍ରଶାସନଠୁ କେମିତି ତ୍ୱରିତ ପଦକ୍ଷେପ ନିଆଯାଉ, ମହାମାରୀର ସମୟ, ଦିଓଳି ଦୁଇ ମୁଠା କମ୍ ସେ କମ୍ ଖାଇବାକୁ ମିଳୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି। ଅଯୋଗ୍ୟ କଥା ତ ଆପଣ ଜାଣିଥିବେ ଅପୂର୍ବ, ଯେ କେମିତି ଅଯୋଗ୍ୟଙ୍କର ନାଁ ସବୁବେଳେ ସାମ୍ନାକୁ ଆସେ କିନ୍ତୁ ଯୋଗ୍ୟମାନେ ବାଦ ପଡ଼ନ୍ତି। ଆଶା କରିବା ଯେ ଭଦ୍ରକ ଜିଲ୍ଲା ପ୍ରଶାସନ କମ୍ ସେ କମ୍ ଚେତୁ ଏବଂ ସେମାନଙ୍କୁ ଦିଓଳି ଦୁଇ ମୁଠା ଖାଇବା ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଉ। ତେବେ ଅପୂର୍ବ ଆମେ ପରବର୍ତ୍ତୀ ଖବର ରଖିଛନ୍ତି ଯେ 4 ବର୍ଷରେ ପ୍ରାଣ ହରାଇଲେଣି 3,83 ଶିଶୁ। ଇଏ ତମାମ ଓଡ଼ିଶା କଥା ନୁହେଁ ଅପୂର୍ବ, ଇଏ କେବଳ କେଉଁଝର ଜିଲ୍ଲାରୁ ସାମ୍ନାକୁ ଆସୁଛି ଯେ କେମିତି କେଉଁଝର ଜିଲ୍ଲାରେ 4 ବର୍ଷରେ ପାଖାପାଖି 3,83 ଶିଶୁ ପ୍ରାଣ ହରାଇଲେଣି। ତେବେ ଯଦି ଦେଖିବା ଜିଲ୍ଲାର ଶିଶୁ ମୃତ୍ୟୁହାର ବିଗତ ବର୍ଷଗୁଡ଼ିକ ଅପେକ୍ଷା ହ୍ରାସ ହୋଇଥିଲେ ମଧ୍ୟ ଏହାକୁ ଜିଲ୍ଲା ପ୍ରଶାସନ ଏହାକୁ ନେଇ ଚିନ୍ତାରେ ପଡ଼ିଛି। ତେବେ ଜିଲ୍ଲା ସ୍ତରରେ ଶିଶୁ ମାତୃ ମୃତ୍ୟୁହାର କମାଇବା ପାଇଁ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି କିନ୍ତୁ ତାହା କମିପାରିନି। ବିଶେଷ କରି ଯଦି କହିବା ଜିଲ୍ଲାରେ ଆନୁଷ୍ଠାନିକ ପ୍ରସବ ବୃଦ୍ଧି ପାଇଥିବାରୁ ମାତୃ ମୃତ୍ୟୁହାର ହ୍ରାସ ପାଇଛି କିନ୍ତୁ ଶିଶୁ ମୃତ୍ୟୁହାର କମିବାରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ତେଣୁ 4 ବର୍ଷ ମଧ୍ୟରେ ପାଖାପାଖି
3083 शिशुक मृत्यु होलानी। शिशु मृत्यु हार बढ़िया नहीं बर्तमान जिला प्रशासन चिंतार। मास्टर शैनम आम प्रतिनिधि आम सहित जोड़ शैनम जो कथा सामना को आसुचे जे 4 वर्ष प्राण हर 3083 शिशु जहाँ रिपोर्ट सामना को आसुची आउ सबुठ बड़ कथा होची एते संख्यार शिशुंर मृत्यु होची एपटे शिशु मृत्यु हार केमती बढ़ुची कहीं बढ़ुची आर समाधान करने पर प्रशासन चिंतार। प्रशासन केवल चिंता करुच्ची ना कि पदक्षेप नौची शैनम देखंतु केन्दुझर जिला एक आदिवासी बहुल जिला जोटा कि आम अंधविश्वास भी परिपूर्ण अच्छा लोक एपर्त मानने आगधाड़ी को आसी पार ना जेहेतु केन्दुझर जिला एक आदिवासी जिला एणु बहुत अपहंच जगह भी अच्छी जोटा कि प्रशासन ठीक भाव में पहुंच पारे जो 4 वर्ष आकलन कराई जो 4 वर्ष आकलन कहले आमर जो एवं पर्यटन भी एमती जगह अच्छी जोटा कि आंबुलांस पहुंच पारे रास्ता दुर्विपाक हेतु रास्ता ठीक भाव से जगह को उपात अंचल अच्छी जो ना बोली आंबुलांस भी पहुंची पारे जो आज जो प्रसव पाई जो प्रसव माँ गर्भर जो छुआ अच्छी जो शिशु से माँ गर्भ छुआ रहा बेलू जो से मेडिकल आंबुलांस जाए पहुंची पाने एवं भी अच्छी जोटा कि आम अर्गस्ट टीवी मध्यम आम ये भेतर देखू खटिया बुहाईक प्रसव स्त्री लोक जो आसुच्च मेडिकल को एमती भी अवस्था अच्छी बाटर भी प्रसव ही केते बेले आरो असुविधार सम्मुखीन होती जो आज मुख्य ये है पहुंच पार ना मेडिकल को आ यही जो जो आप देखी 3083 मृत्यु खबर लोक सचेतन कर निहाती भाव में देखते सचेतन कराले विभिन्न जो आम अच्छी जो एनजीओ मान द्वारा एवं निजे सरकार तरफ पुलिस प्रशासन तरफ सचेतन कराले भी सीटा सठिक भाव में हो पार से समुद्र को संख्या हो आज पर्यत भाई गुणीगारी मृत्यु भी बढ़ुची गुणीगारी सन्देह जो समस्त जो आदिवासी बहुत जो अच्छा जो अंधविश्वास अच्छा से ठीक भाव में आसी पार ना जदि बहुत धीरे धीरे सुधुची एथरे स्वास्थ्य विभाग भी बहुत बड़ा रोल रोचे स्वास्थ्य विभाग भी ठीक भाव में जो ये जा समस्त घर पाखे पहुंची जो अंगनवाड़ी दीदी है ये है पहुंची ठीक भाव केन्दुझर जिलार अनेक अंचल लोक गुणीगारी विश्वास करती लोक अंधविश्वास शिकार हमारे हस्पिटाल नेवा परिवर्ते स्थानीय जो गुणिया था से झड़ाफुंगा करती दिशार झड़ाफुंगा करती जार चित्र सामना को आसूँ यह ही कहुची जे 3083 शिशु 4 वर्ष गोटे जिलूर प्राण हर क्योंटिना के सरकार सचेतनता अभियान को जोरदार धक्का यह मैं कह जाए बहुत बहुत धन्यवाद मास्टर शरीरम आम केन्दुझर प्रतिनिधि ये पूरा अपडेट देते कि भाव जिले में शिशु मृत्यु हार बढ़ी कि जो भाव आशानुरूप भाव सचेतनता हार बढ़ेगा कथा से भाव सरकार तरफ प्राइवेट एनजीओ मैंने जो अच्छे से तरफ बढ़ी पारे आप देखते सते सका आगे रही आहुरी अनेक खबर ताप नजर पकड़ा कि वर्तमान समय आउ एक ब्रेक। ब्रेक पर स्वागत अपूर्व आम ब्रेक पूर्व विभिन्न प्रसंगे आलोचना करते जो खबर गुड़िक विशेषकर खबर कागज रे शिरोमंडन करथाय से खबर विषय आम आलोचना करते एवं देखने कौन रही वर्तमान गुरुत्वपूर्ण हेडलाइन राज्य में 24 घंटा चिन्ह 3806 कोरोना आक्रांत खोर्धार सर्वाधिक 670 पॉजिटिव और 5 मृत दिनक 37 जीवन नहीं किलर भाइर कोरोना सम्मुख योद्धाक अनुकूल क्राश कोर्स आज शुभारंभ करेंगे प्रधानमंत्री नरेंद्र मोदी सामिल हे 26 राज्यर 111 प्रशिक्षण केन्द्र सदस्य दिन 11 भिसी रे शुभारंभ जुलाई 21 सुधा सीबीएसई द्वादश श्रेणी रिजल्ट निर्धारित फर्मुलारे दिज्व मार्क एवं युक्त 2 परीक्षा मूल्यायन उपर नजर उच्च माध्यमिक शिक्षा परिषद उपाध्यक्ष कहे मैट्रिक मार्क एक बलिष्ठ मापका मारिबाकु मेडिसिन बालेश्वर नीलगिरी रे शिशुंक जीवन सह खेल कोरोना होइतबा 4 वर्ष पिलांकु दिया जाउछि एक्सपायरी औषध केही न सुनिबारु चाइल्ड लाइन को खबर देले परिवार लोके एवं
किए हेबो टेस्ट ट्रकिंग हाई वोल्टेज ट्रकर पाई कार ब्रांड बहिनी आज टू इंग्लैंड रे वर्ल्ड टेस्ट चैंपियनशिप फाइनल मामुई बेक टीम इंडिया न्यूजीलैंड सते सकाले वर्तमान समय होती अतिथि सहित परिचय करवा आलोचना आम सहित आज अच्छा मानस पाणिग्रही मानस पाणिग्रही होती जड़े कमेडियान संबलपुर से 1000 अधिक कमेडी में अभिनय करोगेश जोजो जैक जड़े प्रसिद्ध कमेडियान सहित बेस भल जोड़ी रही अधिकांश कमेडी में जोगेश जोजोर बापा भूमिकार अभिनय कर मानस पाणिग्रही आज आम सहित अच्छा सहित मन खोली कथा एपर्यंत जो सफर रही जो यात्रा रही कमी रही कमेडी प्रति कहीं आकृष्ट हेले अन्य अभिनय करती ना करती नहीं तमाम विषय को नहीं आलोचना करवा मानस बाबू आपको स्वागत करुच्ची सत्य सका आशा करुच्ची आप भले थे भल अच्छा ना बहुत भल अच्छा नमस्कार जय मा समले अर्गस परिवार समस्त कर्मकर्ता आउ समस्त को मोर नमस्कार भल अच्छी आज्ञा कोरोना परिस्थिति कोविड 19 वर्तमान चली सरकार को गाइडलाइन मानिके चलिया को पड़ुछि आउ जानिछन्थि कलाकार मन को अवस्था कलाकार मन को परिस्थिति रहिबे तो गाइडलाइन भितर असुविधा तो होतबो ना जे आपण जे पूर्व जेंते वीडियो शूटिंग करूथिले अनेक अभिनय करूथिले एबे अभिनय रे टिके ब्रेक लागिछि ना तमाम प्रतिकूल परिस्थिति सुते जेंते कह जाय जे अभिनेता कभी हार मानेनी से सब अभिनय ही करे जहां भी परिस्थिति सामना को आसु मुख्य पेशा जो मैंने मंच कार्यक्रम कर दु पैसा रोजगार करती पिला छुआ परिपोषण करती तो मंच कार्यक्रम तो बंद आम तो सुटिंग फुटिंग करम से कम कि उपार्जन करदेलु कितु एवं से सब भी बंद आउ ये महामारी सरकार को गाइडलाइन तो गाइडलाइन आमको निजक भी निजे तो निजे परिवार नहीं कि अच्छु पिला छुआ संसार नहीं कि अच्छु निजे को भी माने बाहर को डर लगुच कारण हूँ आम जदि कौटी जी जाइ सुटिंग फुटिंग करूँ आमर गैदरींग लोक भिड़े से किए के एफेक्टेड होब नहीं कौन कर भाग्य को आदर की पड़ा पड़ी ओके माने सब परिवार के किए अच्छा एवं केमती वर्तमान समय पर चलाउं जमी आप कहते महामारी समय सबकि बदमान रही तेज पर कमी चलाउे पर किए सब अच्छा पर आज्ञा मोर पांचटा छटा नहीं आज गोटे बोली स्त्री अच्छी आउ झी गोटे पु गोटे छोटिया संसार नहीं चलु पे बड़ बड़ हो झी बर्तमान संस्कृति पिजी कर पो वर्तमान फर्स्ट ईयर पढ़ुची आउ भगवान भरोसा चली सब जिन कमेडी प्रति जो अट्रैक्शन रही आप जो दुर्बलता रही पिला ना बयस बढ़िया सहित कमेडी को अपणे कहुए अनेक लोक कमेडी न्याचुराली करते अनेक लोक निज भितर जहाँ सब दुख दुर्दशा युव दूर करने सब उपर नजर हटाई कमेडी करते आप क्यों काटागोरी जाऊँगी आज्ञा कमेडी प्रति मोर पिला दुर्बलता थी किंतु मु चतुर्थ श्रेणी पढ़ु मानने पढ़ुला समय रे प्रथमे मु मानने मंच अभिनय करी ड्रामा रे अभिनय करी आउ से दिन मोर अभिनय जीवन आरंभ है हाई स्कूल ड्रामा करी कॉलेज रे ड्रामा करी आउ लोक भल पाई अभिनय देखिकी तापरे कॉमेडी प्रति केते बेले आकृष्ट हेली राउरकेला पाखे गोटे जगह गोटे कार्यक्रम से चली था आठ मत गेस्ट हिसाब से डाकी अतिथि हिसाब से अतिथि हिसाब से जाइली आठ पश्चिम ओडिशार कमेडी किंग मिस्टर जोगेश जोजो से कार्यक्रम परेषण करते आर कमेडी एक्टिंग अभिनय देखी समय क्रमे सहित मोर जोड़ी को लोक पसंद कले लोक खुशी हेले आईठू कमेडी लाइन चलला काम ओके जेहेतु कहुए जे जोड़ी हेले जाए कि कमेडी जमे हाँ जणिकिया कमेडी करवा कष्ट किंतु तथापि जेहेतु आपण आम सहित आज गेस्ट अच्छा अतिथि अच्छा आम आपको कमेडियान भाव परिचित कराइम दर्शकों सहित किसी कमेडी आपण शुणु आम आज्ञा
ଆଜ୍ଞା ଦୁଇ ତିନିଟି ଡାଇଲଗ କମେଡ଼ି ହଁ କମେଡ଼ିଆନ ଭାବରେ ମାନେ ମୁଁ ପରିଚିତ ହେଇଛି ସେଇ ସେଇ ଯୋଗେଶ ଯୋଜ ପାଇଁ ଆଉ ମୁଁ ଆକ୍ଚୁଆଲି ଜଣେ ଅଭିନେତା ଥିଲି ଅଭିନୟ କରୁଥିଲି କିନ୍ତୁ କମେଡ଼ି ପ୍ରତି ମୋର ଦୁର୍ବଳତା ଥିଲା ଆଚ୍ଛା କିନ୍ତୁ ଏକୁଟିଆ କମେଡ଼ି କରିବା ଆଉ ଦୁଇ ଜଣଙ୍କ ଭିତରେ କରିବା ଯଥା ପଶ୍ଚିମ ଓଡ଼ିଶାର ଦୁଇ ଜଣ କମେଡ଼ି କିଙ୍ଗ ଥିଲେ ବିନ୍ଦୁ ବୈରାଗୀ ତାଙ୍କର ଯୋଡ଼ି ମାନେ ଲୋକଙ୍କର ବହୁତ ପସନ୍ଦ ହେଇଥିଲା ଆଉ ମାନେ ଟୋଟାଲ ଓଡ଼ିଶା କ'ଣ ଓଡ଼ିଶା ବାହାରେ ମାନେ ଲୋକ ତାଙ୍କୁ ଜାଣିଛନ୍ତି ଚିହ୍ନିଛନ୍ତି ତ ସେଇମାନଙ୍କର ଭଳିଆ ଯୋଗେଶ ଯୋଜ ସାଙ୍ଗରେ ମୋର ଯୋଡ଼ି ବି ଲୋକଙ୍କୁ ପସନ୍ଦ ହେଲା ଆଉ ଲୋକ ଖୁସି ହେଲେ ତାପରେ ଆମର ଆମେ ଆକୁ ଆକୁ ମାଡ଼ି ଚାଲିଲୁ ତ କଥା ହେଉଛି ଯେ ଏକୁଟିଆ ବି କମେଡ଼ି କରି ହେବ ଆଚ୍ଛା ମାନେ ଷ୍ଟାଣ୍ଡିଂ କମେଡ଼ି ଯେଉଁମାନେ କରୁଛନ୍ତି କିନ୍ତୁ ଦୁଇ ଜଣଙ୍କର ହେଲେ କ'ଣ ହେଉଛି ମାନେ ମୁଁ କ'ଣ ମାନେ କ'ଣ କହିବି ସେ ବୁଝିପାରେ ଆର୍ ସେ କ'ଣ କହିବେ ମୁଁ ବୁଝିପାରେ ସେ କ୍ୱେଶ୍ଚିନ୍ ପଚାରିଲେ ମୁଁ ଆନ୍ସର୍ ଦେଇପାରେ ସଡନ୍ଲି ଆଉ ମୁଁ କ୍ୱେଶ୍ଚିନ୍ କଲେ ସେ ଆନ୍ସର୍ ଦେଇପାରେ ତ ଏ ଦୁଇ ଜଣଙ୍କ ଭିତରେ ପରିପୂରକ ଭିତରେ ମାନେ ଗୋଟେ ନୂଆ ଜିନିଷ ସୃଷ୍ଟି ହେଇଯାଏ ଓକେ ମାନସ ବାବୁ ଆମେ ଆପଣଙ୍କଠାରୁ କମେଡ଼ି ମଧ୍ୟ ଶୁଣିବୁ ଯେହେତୁ ଆପଣଙ୍କୁ ଆମେ ଅତିଥି ହିସାବରେ ଡାକିଛୁ ଆପଣଙ୍କଠାରୁ ଅନେକ କଥା ମଧ୍ୟ ଶୁଣିବୁ କିନ୍ତୁ ଛୋଟ ବ୍ରେକ୍ ନେଇଯାଉଛୁ ବ୍ରେକ୍ ପରେ ସତ୍ୟ ସକାଳକୁ ସ୍ୱାଗତ ଅପୂର୍ବ ଆମ ସହିତ ଆଜି ଯେମିତି ଅଛନ୍ତି ଅତିଥି ମାନସ ପାଣିଗ୍ରାହୀ ହାସ୍ୟ ଅଭିନେତା ଆମେ ତାଙ୍କ ସହିତ ଆଲୋଚନା କରୁଛନ୍ତି ତେବେ ଅପୂର୍ବ ଗୋଟେ କଥା ହେଉଛି କଳା ସମସ୍ତଙ୍କ ପାଖରେ ଥାଏ କିନ୍ତୁ ଜଣଙ୍କ ମୁହଁରେ ହସ ଆଣିବା ଜଣଙ୍କୁ ହସେଇବା ଇଏ ଏତେ ସହଜ ହୋଇନଥାଏ ଏ କଳା ସମସ୍ତଙ୍କ ପାଖେ ନଥାଏ ତେବେ ଆମ ସହିତ ଅଛନ୍ତି ମାନସ ବାବୁ ଅଛନ୍ତି ମାନସ ବାବୁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଯେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କୋଭିଡ୍ ମହାମାରୀର ସମୟ ସବୁକିଛି କଷ୍ଟରେ ଚାଲିଛି ସମସ୍ତେ ମଧ୍ୟ ଏ ପରିସ୍ଥିତିକୁ ସାମ୍ନା କରୁଛନ୍ତି ତେବେ କେମିତି ହଠାତ୍ ଆପଣ ଯେମିତି ଅପୂର୍ବ ମୁଁ ସଜଗି ଆପଣଙ୍କୁ ପଚାରୁଥିଲେ ଯେ କମେଡ଼ି ପ୍ରତି ଇଣ୍ଟରେଷ୍ଟ କେମିତି ଆସିଲା ଏବଂ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପାଖାପାଖି କେତେ କମେଡ଼ି କଲେଣି ଆଉ ଆପଣଙ୍କୁ ବେଶୀ ସଫଳତା କେଉଁ କମେଡ଼ିଟି ଦେଇଥିଲା ଦେଖନ୍ତୁ ସଫଳତା କହିଲେ ମୋତେ ପ୍ରାୟ ମୁଁ ଯେତିକି କମେଡ଼ିରେ ମୁଁ ଅଭିନୟ କରିଛି ପ୍ରାୟ ପ୍ରାୟ ବହୁତ ଉଚ୍ଚକୋଟୀ ହେଇଛି ମେନ୍ ଯେ କମେଡ଼ି କିଙ୍ଗ ଯୋଗେଶ ଯୋଜଙ୍କ ସାଙ୍ଗରେ ଯେତିକି ବି ଅଭିନୟ କରିଛି ଯେତିକି ଆମର ୟୁଟ୍ୟୁବ୍ ଚ୍ୟାନେଲରେ କମେଡ଼ି ଗୁଡ଼ାକ ଆସୁଛି ସବୁ ବହୁତ ସୁନ୍ଦର ହେଇଛି ଆଉ କମେଡ଼ି କରିବା କଥା ଆପଣ ଯେଉଁ କହିଲେ ଲୋକଙ୍କୁ ହସେଇବାଟା ମାନେ ଏଇଟା ତ ପ୍ରଥମ କଥା ମୁଁ କହିବି ଗୋଟେ ଗାନ୍ଧର୍ବ୍ୟ କଳା ସମସ୍ତଙ୍କ ପାଖରେ ନଥାଏ ଆଉ ମୁଁ ଗୋଟେ ଜିନିଷ ମାନେ ମୁଁ ଗୋଟେ ଲୋକ ସବୁବେଳେ କୌଣସି ପରିସ୍ଥିତିରେ ବି ମାନେ ମୁଁ କେତେବେଳେ ଟେନସନ୍ ହୁଏନି ସହଜରେ ଯେତେ ବଡ଼ ପରିସ୍ଥିତି ଆସୁ ଯେତେବେଳେ ପରିସ୍ଥିତି ସାମ୍ନାକୁ ଆସୁ ସେତେବେଳେ ଦେଖାଯିବ କିନ୍ତୁ ମାନେ ମୁଁ ମାର୍କେଟରେ ବୁଲିଲା ବେଳକୁ ବି ଯାହା ସାଙ୍ଗରେ ବି କଥାବାର୍ତ୍ତା କରେ ମାନେ ମୁଁ ଆଜି ଯାକେ ଏଇଭଳିଆ କଥାବାର୍ତ୍ତା କାହା ସାଙ୍ଗରେ କରିନି କି ଯାହାକୁ କି ମାନେ କଷ୍ଟ ହେବ ଯାହାକୁ ଖରାପ ଲାଗିବ ତ ଆମେ ଯେହେତୁ କମେଡ଼ି କରୁଛୁ ଲୋକଙ୍କୁ ଯେହେତୁ ହସଉଛୁ ଲୋକଙ୍କର ସୁଖ ଦୁଃଖରେ ଯେହେତୁ ଆମେ ସାଥି ହେଇକିରି ଅଛୁ ତେଣୁକରି ସେଇ ଚିନ୍ତାଧାରା ନେଇକରି ଆମେ ବଞ୍ଚୁ ସେଇ ଚିନ୍ତାଧାରା ନେଇକରି ଆମେ ଚାଲୁ କାରଣ ଲୋକ ଯେହେତୁ ଆମକୁ ଦେଖୁଛନ୍ତି ଭିଡ଼ିଓରେ ଆମକୁ ଖୁସି ହେଉଛନ୍ତି ମାନେ ଆମକୁ ପସନ୍ଦ କରୁଛନ୍ତି ଆଉ ବେଶୀ ଖୁସି ଲାଗେ ଯେଉଁ ଜାଗାକୁ ଯେଉଁ ଲୋକମାନେ ଯେତେବେଳେ ଚିହ୍ନନ୍ତି ଲେଡ଼ିଜ୍ ମାନେ ବି ଅଛନ୍ତି ଝିଅମାନେ ବି ଅଛନ୍ତି ସେମାନେ ବି ଓକେ ମାନସ ବାବୁ ଆପଣ ମୋର ଗୋଟେ କମେଡ଼ି ଶୁଣିବାକୁ ଚାହିଁବେ ବହୁତ ଦର୍ଶକ ଆମର ଅପେକ୍ଷା କରି ରହିଲେଣି ଯେ ମାନସ ବାବୁ ଯିଏକି ଜୋଜୋଙ୍କ ସହିତ ମିଶି ଏତେ ଚମତ୍କାର କମେଡ଼ି କରନ୍ତି ଏବେ ଅନସ୍କ୍ରିନ୍ ଗୋଟେ କମେଡ଼ି ଶୁଣିବେ ଆପଣଙ୍କ ଠାରୁ ଆଜ୍ଞା ଆରେ ଭାଇ ମନୁଷ୍ୟ ଜନ୍ମ ପାଇଛୁ ଥରେ ଥର ଥର ନେଇ ପାଉଁ ମନୁଷ୍ୟ ଜନ୍ମ ପାଇଛୁ ଥରେ ଥର ଥର ନେଇ ପାଉଁ ଯେନ୍ ଦିନାଦୁ ଜିମା ସତେ ହସି ରସିକିରି ଜିଉଁ ଆଜ୍ଞା ମନୁଷ୍ୟ ଜୀବନ ପାନିର ଫୁଟକା ଘାଇକେ ଯିବା ଫଟକି ମନୁଷ୍ୟ ଜୀବନ ପାନିର ଫୁଟକା ଘାଇକେ ଯିବା ଫଟକି ଖିଲଖିଲାନୁ ନାଇଁ ହସିଲେ ବି ହସି ତ ଟିକେ ମୁଲକି ଧନର ଆମେ ନୁହେଁ ଆଜ୍ଞା ମନର ରଜା
ଧନରାମ ନୁହେ ଆଜ୍ଞା ମନୋରାମ ରଜା ପହଞ୍ଚିଗଲେ ବାଟବାର୍କେ କିସମ କିସମ ମଜା ଆର୍ ହସି ରସିକିରି ଖାଇମା ଆସୁନ୍ ହସ ଲଡ଼ୁ ଖଜା ଆଜ୍ଞା ଛତିଶ କୋଟି ଜୀବର ମଧ୍ୟ ମନୁଷ୍ମା କଡ଼େ ଖେଇ ଛତିଶ କୋଟି ଜୀବର ମଧ୍ୟ ମନୁଷ୍ମା କଡ଼େ ଖେଇ ହସି ପାର୍ସି ନିଜିଆରୁ ସମକୁ ପାର୍ସି ହସି ବହୁତ ବଢ଼ିଆ ତେବେ ମାନସ ବାବୁ ଇଏ ତ ଥିଲା ସମ୍ବଲପୁରୀରେ ଓଡ଼ିଆ ଲାଙ୍ଗୁଏଜରେ ଆପଣ କରିଛନ୍ତି କି କିଛି ଓଡ଼ିଆ ଲାଙ୍ଗୁଏଜ୍ ମୁଁ ଆଜ୍ଞା ବେଶୀ କରିନି ମାନେ ଗୋଟେ ଦୁଇଟା କରିଛି କିନ୍ତୁ କଥା ହେଉଛି ମାନେ ମୁଁ ଓଡ଼ିଆ କହିପାରେ ମୋତେ କିନ୍ତୁ ଆମର ଯେଉଁ ମାନେ ସାଥୀ କଳାକାରମାନେ ଯେଉଁ ଅଛନ୍ତି ଆମର ଏଠି ସମ୍ବଲପୁରରେ ସେମାନଙ୍କର ମାନେ ଓଡ଼ିଆ ଏତେ ଭଲ ହୁଏନି ଆଉ ସେମାନେ ଏତେ ଭଲ ସେ କହିପାରନ୍ତିନି ତେଣୁକରି ସେଟା ମ୍ୟାଚ୍ କରେ ନାହିଁ ସେଇଟା ତେଣୁକରି ଆମେ ସମ୍ବଲପୁରରେ ହିଁ କରୁଛୁ ଆଉ ମାନେ ଓଡ଼ିଆ ମୋତେ ଯଦି ସୁଯୋଗ ମିଳେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କିମ୍ବା ଓଡ଼ିଆ ସିରିଏଲରେ ହେଉ କି କୌଣସି ଜିନିଷରେ ହେଉ ମାନେ ମୁଁ କରିପାରିବି ଅସୁବିଧା କିଛି ନାହିଁ କାରଣ ହେଉଛି ମାନେ ଓଡ଼ିଆ ଆଉ ସମ୍ବଲପୁରୀ ଭିତରେ ତ ଗୁଡ଼ାଏ ଡିଫରେନ୍ସ ଅଛି କିନ୍ତୁ ଓଡ଼ିଆ ଭାଷା ଯେହେତୁ ଆମର ମାତୃଭାଷା ଆମେ ଯେହେତୁ ଓଡ଼ିଆ ବହିରେ ପଢ଼ୁଛୁ ଓଡ଼ିଆରେ ଲେଖୁଛୁ ତେଣୁକରି ସେଇ ଭାଷାରେ ଆମେ କଥାବାର୍ତ୍ତା କଲାବେଳକୁ କି ଆମେ ଡାଇଲଗ୍ କହିଲା ଟାଇମ୍ରେ କି ଯାହା ମାନେ ଯାହା ବି କରୁ ଭାଷା ଶୁଦ୍ଧ ହେଲେ ମୋତେ ଭଲ ଲାଗେ ବିଲକୁଲ ଆଉ ଭାଷା ଯଦି ବିକୃତ କିଏ ଯଦି କରେ ତାହେଲେ ମାନେ ମୋତେ ଭଲ ଲାଗେନି ମାନସ ବାବୁ ଜାଣିବାକୁ ଏହା ମଧ୍ୟ ଚାହୁଁଛି କମେଡ଼ିରେ ଟାଇମିଂର ବହୁତ ଗୁରୁତ୍ୱ ଥାଏ ନା ଡାଇଲଗ୍ର ବହୁତ ଗୁରୁତ୍ୱ ଥାଏ କେଉଁଟା ଭଲ ହେଲେ କମେଡ଼ିଟା ଭଲ ହୁଏ ଆଜ୍ଞା କମେଡ଼ିରେ ମାନେ ଭଲ ଆକ୍ଟିଂ ବି ଦରକାର ଭଲ ଅଭିନୟ ଦରକାର ଭଲ ଡାଇଲଗ୍ ଦରକାର ଡାଇଲଗ୍ ଡେଲିଭରି ଦରକାର ଆଉ ପ୍ଲସ୍ ଭଲ କନସେପ୍ଟ ବି ଦରକାର ଆଉ ଆଜିକାଲି ଯେଉଁ ଭଳିଆ ଯେଉଁ ହିସାବରେ କନସେପ୍ଟ ଗୁଡ଼ାକ କରୁଛନ୍ତି ଲୋକ ମାନେ କମେଡ଼ି ମାନେ ଏଇଟା ନୁହଁ ଯେ ଜଣକୁ ତା'ମାନେ ତାତ୍ସଲ୍ୟ କରିକି ଜଣକୁ କ୍ରିଟିସାଇଜ୍ କରିକି ମାନେ କମେଡ଼ି କରିବା ମ୍ୟାକ୍ସିମମ୍ କମେଡ଼ିରେ ଲୋକ ସେଇଭଳିଆ କରୁଛନ୍ତି କିନ୍ତୁ ମାନେ ମୋତେ ଲାଗେ କି ଆମେ କମେଡ଼ି କରୁଛୁ ଦର୍ଶକ ହସନ୍ତୁ କିନ୍ତୁ ସେଥିରେ ବି କିଛି ଶିକ୍ଷା ଥାଉ ଲୋକ କିଛି ଶିଖିପାରନ୍ତୁ କିଛି ଜାଣିପାରନ୍ତୁ ତେଣୁକରି ଆମେ ଲୋକଙ୍କୁ ହସେଇକରି କମେଡ଼ି ମାଧ୍ୟମରେ ଯଦି କିଛି ସମାଜକୁ ଆମେ ବାର୍ତ୍ତା ଦେଇପାରିଲେ ଯଦି କିଛି ଶିକ୍ଷା ଦେଇପାରିଲେ ତାହେଲେ ସେଟା ହେଉଛି ସବୁଥିରେ ବଡ଼ କଥା ଆଉ ଜଣକୁ କଷ୍ଟ ଦେଇକରି ଜଣକୁ କ୍ରିଟିସାଇଜ୍ କରିକି ମାନେ କମେଡ଼ି କରିବାଟା ହସେଇବାଟା ମୁଁ ତାର ଓକେ ମାନସ ବାବୁ ଆପଣ ଯୋଗେଶ ଜୋଜଙ୍କ ସହିତ ଯେତେବେଳେ ଅଭିନୟ କରନ୍ତି ଆପଣ ତାଙ୍କ ବାପାଙ୍କ କ୍ୟାରେକ୍ଟରରେ ଅଭିନୟ କରନ୍ତି କେଉଁ କ୍ୟାରେକ୍ଟରଟି ଆପଣଙ୍କର ବେଶୀ ସଫଳତା ଦେଇଥିଲା ସେଥିରୁ କିଛି ସେୟାର କରିବାକୁ ଚାହିଁବେ ଓକେ ମାନସ ପାଣିଗ୍ରାହୀ ଆମ ସହିତ ଆଜି କମେଡ଼ିଆନ୍ ସମ୍ବଲପୁରର ଅନେକ ସମ୍ବଲପୁରୀ ଭାଷାରେ ନିର୍ମିତ ହୋଇଥିବା ଭିଡ଼ିଓରେ ଅଭିନୟ କରିଛନ୍ତି ତା ସହିତ ଅନେକ ଲୋକଙ୍କର ମନ ଜିଣିଛନ୍ତି ଆମ ସହିତ ଆଜି ଆଲୋଚନା କରୁଥିଲେ କଥା ହେଉଥିଲେ ଯେ କେଉଁଭଳି ଭାବେ କମେଡ଼ିକୁ ସେ କ୍ୟାରିୟର କରିଛନ୍ତି କମେଡ଼ି ପ୍ରତି ତାଙ୍କର ଆକର୍ଷଣ କେମିତି ଥିଲା ଏବଂ କମେଡ଼ିରେ ସବୁଠୁ ବଡ଼ କଥା କ'ଣ ନିବେଦିତା ଯେ ପ୍ରକୃତରେ ଟାଇମିଂ ବଡ଼ ନା ଡାଇଲଗ୍ ବଡ଼ ନା ଅଭିନୟର ଆବଶ୍ୟକତା ରହିଛି ବଡ଼ କଥା ଏବେ ଆପଣ ଦେଖୁଥିବେ ଯେ ଅନେକ ସିରିଏଲ୍ ହେଉ ଅନେକ ପିକ୍ଚର ହେଉ ଯେଉଁଥିରେ କମେଡ଼ିର ଗୁରୁତ୍ୱ କମିଛି ପୂର୍ବରୁ ଯେଭଳି ଭାବେ କମେଡ଼ିର ଗୁରୁତ୍ୱ ରହୁଥିଲା ଏବେ କମେଡ଼ିର ଗୁରୁତ୍ୱ ରହୁନାହିଁ କିନ୍ତୁ ଏହି ସମୟରେ ଜଣେ ଏଭଳି କଳାକାର ମାନସ ପାଣିଗ୍ରାହୀ ସାମ୍ନାକୁ ଆସିବା ଏବଂ କମେଡ଼ିକୁ ଆଗକୁ ବଢ଼ାଇବା ଯେଉଁ ପରମ୍ପରା ରହିଛି କମେଡ଼ି ପରମ୍ପରା ତାକୁ ଆଗକୁ ବଢ଼ାଇ ନେବା ନିଶ୍ଚିତ ଭାବେ ସାଧୁବାଦର ପାତ୍ର ଆମେ ସମସ୍ତେ ଆଶା କରିବା ଯେ ମାନସ ପାଣିଗ୍ରାହୀ ଯେତିକି ଯଶ ଅର୍ଜନ କରିଛନ୍ତି ଯେତିକି ନାଁ କମିଛନ୍ତି ଆଗକୁ ମଧ୍ୟ ଆହୁରି ନାଁ କମାନ୍ତୁ ନିହାତି ବହୁତ ବହୁତ ଧନ୍ୟବାଦ ଜଣାଇବା ଆଜି ଅପୂର୍ବ ସେ ଆସିଲେ ଆମ ସକାଳକୁ ଆହୁରି ସତେଜ କଲେ ଏବଂ ଆମକୁ କମେଡ଼ି ମଧ୍ୟ ଶୁଣାଉଥିଲେ ତେବେ ଆମେ ପ୍ରତିଦିନ ଅପୂର୍ବ ସତେଜ ସକାଳେ ଜଣେ ଜଣେ ଅତିଥିଙ୍କୁ ଡାକିଥାନ୍ତି ଆଉ ସେହି ଅତିଥିଙ୍କୁ ଆମେ ଡାକିଥାନ୍ତି ଯେଉଁ ଅତିଥିମାନେ ଲୁକାୟିତ ହୋଇ ରହିଯାଉଛନ୍ତି ଯେଉଁମାନଙ୍କୁ ଆଗଧାଡ଼ିକୁ ଆସିବା ଦରକାର ସମସ୍ତେ ଜାଣିବା ଦରକାର ଚିହ୍ନିବା ଦରକାର ଏବଂ ତାଙ୍କର ସେ ଆଗକୁ ମଧ୍ୟ ଯାଆନ୍ତୁ ଏବଂ ସଫଳତା ପାଆନ୍ତୁ ମାନସ ପାଣିଗ୍ରାହୀ ହାସ୍ୟ ଅଭିନେତା ଆମ ଅର୍ଗସ ପରିବାର ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମୟ ସରିଛି ସତେଜ ସକାଳକୁ ଏଇଠି ସାରୁଛୁ ବିଦାୟ ଦିଅନ୍ତୁ ନମସ୍କାର ନମସ୍କାର।